କହିପାରିବି କି କେବଳ ସୁଖରେ ଜଣେ ମଣିଷ ତଳେ ତା ପାଖରେ ଦୁଃଖ ନାହିଁ ବୋଲି? ଦୁଃଖ ନିଶ୍ଚୟ ଅଛି। ଆମେ ଦେଖିବା ଯିଏ ତୁଳସୀ ମାଳି ବିକୁଛି ଜଗନ୍ନାଥଙ୍କ ସାମ୍ନାରେ, ସିଏ କେବେ ତା ଜୀବନରେ ଭଲ ଘର ଆଉ ଭଲ ଖାଦ୍ୟ ଖାଇପାରିବ କି? ତାକୁ ଯଦି ସିଏ ରୋଜଗାର ତା'ର କମିଗଲା ବୋଲି ସେ ଅନ୍ୟ ଜାଗାରେ ଏନଗେଜ୍ ହେଇପାରିବ କି? ଏକଥା କହିପାରିବେ ଆପଣ? କେବେ କହିପାରିବେନି। ସିଏ ଯଦି 500 ଚାଉଳ 2 ଆଳୁ ନେଇକରି ଗଲା, ସିଏ ତୁଳସୀ ମାଳି ବିକୁଛି, ତା'ର କାମ ହେଲା ତୁଳସୀ ମାଳି ବିକିବା, ସେ ସେଇଥିରେ ଆନନ୍ଦରେ ରହୁଛି। ପ୍ରଭୁ ସେଇଭଳି ଭାବରେ କରୁଛନ୍ତି। ମୁଁ ମୋ ଜୀବନରେ ସବୁଠାରୁ ଗର୍ବିତ, ମୁଁ କେବଳ ସଙ୍ଗୀତ ବିଷୟରେ ଜାଣିଛି ବୋଲିକରି। କାରଣ ଆଜିକାଲି ଯୁଗରେ ଜଣେ ଆନ୍ଧ୍ର ମାଛ ଆଣିକି ଥୋଇଛି, କହିବା ଆଜ୍ଞା ଭୁବନେଶ୍ୱର ଯେଉଁ ପୋଖରୀଟା ଅଛି ସେ ପୋଖରୀରୁ ମାଛ ଆଣିଛି, ଆପଣ କହିପାରିବେ ସେଟା କେଉଁ ମାଛ? କହିପାରିବେନି। ସେ 50 ମାଛଟାକୁ 150 ନେବ ଆପଣଙ୍କଠୁ। ଏଥିରେ ଯେଉଁ ସା କରାହେଉଛି, ସା ଏଇଟା ପ୍ରଧାନମନ୍ତ୍ରୀଙ୍କ ପିଲା ପାଇଁ ସା ଯେତିକି ବାଟ, ଗୋଟିଏ କାଠୁରିଆ ପିଲା ପାଇଁ ସାଟା ସେତିକି ବାଟ। ନା ପ୍ରଧାନମନ୍ତ୍ରୀଙ୍କ ପିଲା ପାଇଁ ରେ କହିଦେବି, ୟା ପାଇଁ ନି କହିବି। ମୋତେ ଏଇଥିପାଇଁ ଭଲ ଲାଗେ ଯେ ଏଇ ଶିଖିବାଟା ସମସ୍ତଙ୍କ ପାଇଁ ସମାନ ସମାନ। ଏଇଥିପାଇଁ ମୋତେ ଖୁସି ଲାଗେ ଯେ ମୁଁ ଯେଉଁ ବିଦ୍ୟାଟି ପାଇଛି ଏଥିରେ ଆଉ ଡୁପ୍ଲିକେଟ୍ ନାହିଁ, ଏଇଟା ଏକଦମ୍ ଓରିଜିନାଲ। ମଡର୍ଣ୍ଣ ଓଡ଼ିଶା କୁହାଯାଇପାରେ, କିନ୍ତୁ ମଡର୍ଣ୍ଣ ଓଡ଼ିଶୀ କୁହାଯିବ ନାହିଁ, ମଡର୍ଣ୍ଣ ଓଡ଼ିଶୀ କୁହାଯିବ ନାହିଁ। ଆମେ ସଙ୍ଗୀତକୁ ବିକୃତି କରିକିରି ବର୍ତ୍ତମାନ ଏଇ ଅବସ୍ଥାରେ ପହଞ୍ଚିଛେ। ଯେତେବେଳେ ଲୋକ କେହି ଓଡ଼ିଆ ଭାଷା କହିବା ପାଇଁ ଚାହୁଁନାହାନ୍ତି, ପ୍ରମାଣରେ ବି ଇଂଲିଶ ହିନ୍ଦୀ କହୁଛନ୍ତି, ଓଡ଼ିଶୀ ସଙ୍ଗୀତ କେମିତି ସମ୍ଭବ ହେବ? ତାଦ୍ୱାରା ଯେତେବେଳେ ସମସ୍ତେ ବୁଝିବେ ତାର କାମ କ'ଣ, ଗୀତଗୋବିନ୍ଦ ଠାକୁରଙ୍କ ପାଖରେ ବୋଲାଯାଏ, କେତେଜଣ ଗୀତଗୋବିନ୍ଦ ବର୍ତ୍ତମାନ ଗାଉଛନ୍ତି? ଗତ ଝୁଲଣ ଯେଉଁ ଶ୍ରାବଣ ମାସର ଶେଷ ମୁଁ ପୁରୀ ଯାଇଥିଲି, ଶ୍ରୀ ବନମାଳୀଙ୍କ ରଚନା ଗୋଟିଏ ପଦ ଶୁଣେଇବି କି? ବିଲକୁଲ। ଝୁଲନ୍ତି ରଙ୍ଗେ ରାଇ ସଙ୍ଗେ ଶ୍ୟାମ ସୁନ୍ଦର, ରାଗରେ ଅନୁରାଗେ, ରାଗରେ ଅନୁରାଗେ କରନ୍ତି ବଂଶୀ ହୁନ୍ଦର, ରାଇ ସଙ୍ଗେ ଶ୍ୟାମ ସୁନ୍ଦର। ଝୁଲନ୍ତି ରଙ୍ଗେ ରାଇ ସଙ୍ଗେ ଶ୍ୟାମ ସୁନ୍ଦର। କେ ବଜାଏ ବୀଣା ଅବା କାହାଳି, କେ ବାଏ ମର୍ଦଳ ଉକୁଟ ତାଳି, ଧାକେ ଧା ଧାତି ନା, ଧାକେ ଧା ଧାତି ନା, ଧାକେ ଧା ଧାତି ନା, ଧାକେ ଧା ଧାତି ନା, ତୁମ ତରକ ତାକେ ଦିଗନ୍ଧା, ତୁମ ତରକ ତାକେ ଦିଗନ୍ଧା, ତୁମ ତରକ ତାକେ ଦିଗନ୍ଧା। କେ ବଜାଏ ବୀଣା ଅବା କାହାଳି, କେ ବାଏ ମର୍ଦଳ ଉକୁଟ ତାଳି, କେ ବଣ ସୁଧୀରା ବଜାଏ ମଞ୍ଜିରା, କେ ବଣ ସୁଧୀରା ବଜାଏ ମଞ୍ଜିରା, ପ୍ରେମେ ଆତୁର ରାଇ ସଙ୍ଗେ ଶ୍ୟାମ ସୁନ୍ଦର। ଝୁଲନ୍ତି ରଙ୍ଗେ ରାଇ ସଙ୍ଗେ ଶ୍ୟାମ ସୁନ୍ଦର।